ସନ୍ତୋଷୀ ମାତାଙ୍କ ଜନ୍ମ। ଶ୍ରାବଣ ମାସ। ଆକାଶରେ ଭାସମାନ ମେଘମାଳା। ସାରା ଦିନ ଧରି ବୃଷ୍ଟି ପଡ଼ୁଥାଏ। ସେ ଦିନଟି ଥିଲା ରାକ୍ଷୀ ପୂର୍ଣ୍ଣିମାର ତିଥି। ସ୍ୱର୍ଗ ଓ ମର୍ତ୍ତ୍ୟବାସୀଙ୍କ ମଧ୍ୟରେ ରାକ୍ଷୀ ଉତ୍ସବ ମହା ଧୁମ୍ଧାମ୍ ସହିତ ପାଳିତ ହେଉଥିଲା। ଭଉଣୀମାନେ ଭାଇମାନଙ୍କ ହସ୍ତରେ ରାକ୍ଷୀ ବନ୍ଧନ କରି ତାଙ୍କର ଦୀର୍ଘ ଆୟୁଷ କାମନା କରୁଥିଲେ। କିନ୍ତୁ ସିଦ୍ଧଦେବ ଗଣେଶଙ୍କର ମାନସପୁତ୍ର ଦୁହିଁଙ୍କର ମନରେ କୌଣସି ଫୂର୍ତ୍ତି ଓ ସରାଗ ନଥିଲା। ଭଉଣୀଙ୍କ ଅଭାବରେ ସେମାନେ ଏହି ଉତ୍ସବ ଯୋଗଦାନ କରିପାରୁନଥିଲେ। କିଏ ତାଙ୍କ ହସ୍ତରେ ରାକ୍ଷୀ ବନ୍ଧନ କରିବ? ଅନେକ ସିଦ୍ଧାନ୍ତ ପରେ ଦୁଇ ଭାଇ ମିଳି ପିତା ଗଣେଶଙ୍କ ନିକଟରେ ରାକ୍ଷୀ ବନ୍ଧନର ଦାବି ଜଣାଇଲେ। ଗଣେଶ ସେତେବେଳେ ମହା ଅସୁବିଧାରେ ପଡ଼ିଲେ। ଦେବର୍ଷି ନାରଦ ଏହି ସମସ୍ୟାର ସମାଧାନ କରିଦେଲେ। ତାଙ୍କର ପରାମର୍ଶରେ ଗଣେଶଙ୍କର ଦକ୍ଷିଣ ହସ୍ତରୁ ଆବିର୍ଭୂତ ହେଲେ ଶ୍ରୀ ଶ୍ରୀ ସନ୍ତୋଷୀ ମାତା। ଗଣେଶ ତାଙ୍କ ପୁତ୍ରଦ୍ୱୟଙ୍କ ମନରେ ସନ୍ତୋଷ ବିଧାନ କରି ପାରିଛନ୍ତି ବୋଲି ତାହାଙ୍କ ନାମ ଦେବୀ ସନ୍ତୋଷୀ। ପରେ ଗଣେଶଙ୍କର ଆଦେଶରେ ତାଙ୍କର ମାନସ କନ୍ୟା ମର୍ତ୍ତ୍ୟରେ ଆବିର୍ଭାବ ହେଲେ। ଏହି ଦେବୀଙ୍କର ଚାରି ହସ୍ତ। ଦକ୍ଷିଣ ଦୁଇ ହସ୍ତ ମଧ୍ୟରେ ଊର୍ଦ୍ଧ୍ୱ ହସ୍ତରେ ତରବାରୀ ଏବଂ ଅର୍ଦ୍ଧ ହସ୍ତରେ ଅଭୟ। ବାମ ଦୁଇ ହସ୍ତ ମଧ୍ୟରେ ଊର୍ଦ୍ଧ୍ୱ ହସ୍ତରେ ତ୍ରିଶୂଳ ଓ ଅର୍ଦ୍ଧ ହସ୍ତରେ ଖାଦ୍ୟ। ରକ୍ତବର୍ଣ୍ଣ ଶରୀର ତଥା ରକ୍ତବର୍ଣ୍ଣ ବସ୍ତ୍ର ପରିଧାନ କରିଅଛନ୍ତି। ମସ୍ତକରେ ସ୍ୱର୍ଣ୍ଣ ମୁକୁଟ, କଣ୍ଠରେ ସ୍ୱର୍ଣ୍ଣହାର, କର୍ଣ୍ଣରେ କର୍ଣ୍ଣବଳୟ ଏବଂ ସ୍ୱର୍ଣ୍ଣ ସିଂହାସନରେ ଉପବେଶନ କରିଅଛନ୍ତି। ନଗରର ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ସନ୍ତୋଷ ବିଧାନ କରିବା ତାଙ୍କର କାମ୍ୟ। ପ୍ରତି ଶୁକ୍ରବାର ଦିନ ଏହି ବ୍ରତ ପାଳନ କରିବାକୁ ହୁଏ। ଏହି ବ୍ରତ ପାଳନ କଲେ ମାନବଗଣ ନାମ, ଯଶ ଓ ଖ୍ୟାତିର ଅଧିକାରୀ ହୁଅନ୍ତି ଓ ଦାମ୍ପତ୍ୟ ଜୀବନରେ ସକଳ ଅଶାନ୍ତି ଦୂର ହୋଇ ସଂସାରରେ ଶାନ୍ତିର ନୀଡ଼ ସ୍ଥାପନା କରନ୍ତି। ଯେଉଁ ନାରୀ ଏହି ବ୍ରତ ଭକ୍ତି ଉତ୍ସବ ଭାବ ପାଳନ କରନ୍ତି, ତାଙ୍କ ଘରେ ଲକ୍ଷ୍ମୀ ନାରାୟଣ ସର୍ବଦା ବିରାଜମାନ କରନ୍ତି। ଅତଏବ ଆମର ଏକାନ୍ତ ଅନୁରୋଧ, ଏହି ବ୍ରତ ପାଳନ କରି ମାତା ସନ୍ତୋଷୀଙ୍କୁ ପ୍ରୀତ କରନ୍ତୁ ଓ ନିଜକୁ ମାତାଙ୍କ ଚରଣରେ ଉତ୍ସର୍ଗ କରନ୍ତୁ। ଜୟ ମା ସନ୍ତୋଷୀ।